ଓଁ ନମଃ ମାତା ପିତୃଭ୍ୟଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟନ୍ତୀ ଅତି ସୁନ୍ଦର ଶବ୍ଦ। ପ୍ରକୃତରେ ଜୟନ୍ତୀର ଅର୍ଥ ବୁଝିବା ପାଇଁ ଆମ ଲୋକଙ୍କର ଆଗ୍ରହ ନାହିଁ। ଯିଏ ସବୁବେଳେ ଜୟ କରେ, ଜୟଶାଳିନୀ ବା ଯାହାର ଜୟଗାନ କରାଯାଏ, ସେ ହେଉଛି ପ୍ରକୃତରେ ଜୟନ୍ତୀ। ଏ ଦୃଷ୍ଟିରୁ ବିଚାର କରାଗଲେ ସ୍ୱୟଂ ଭଗବତୀ ମହାଶକ୍ତି ଦେବୀ ଦୁର୍ଗା ହେଉଛନ୍ତି ଜୟନ୍ତୀ। ତେଣୁ ସପ୍ତସତୀ ପାଠରେ, କାଳିକା ପୁରାଣରେ ବହୁତ ସ୍ଥାନରେ ଦେବୀଙ୍କୁ ଜୟନ୍ତୀ ବୋଲି ସମ୍ବୋଧନ କରାଯାଇଛି। କିନ୍ତୁ ବର୍ତ୍ତମାନ ଜୟନ୍ତୀ ଶବ୍ଦକୁ ଯେଉଁପରି ଆମେ ବ୍ୟବହାର କରୁଛୁ, ଅର୍ଥାତ୍ ଯେଉଁପରି ଜୀବିତ ଓ ମୃତ ବ୍ୟକ୍ତିଙ୍କ ଜନ୍ମଦିନକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଶୈଳୀରେ ଜୟନ୍ତୀ ନାମରେ ପାଳନ କରାଯାଉଛି, ତାହାକୁ ଦେଖିଲେ ଦୁଃଖ ଲାଗେ। ସାଧାରଣ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ପ୍ରକାଶ ପାଏ। ସାଧାରଣ ଲୋକଙ୍କର ଗୋଟିଏ ଭଲ ପରିଚିତି ଉକ୍ତି ରହିଛି, ନାନା ମୁନିଙ୍କର ନାନା ମତ। ମହାଜନଙ୍କର ମତ ସତ। ଯିଏ ବିଶିଷ୍ଟ ଲୋକ, ତାଙ୍କର ଯୋଗ୍ୟତା ଥାଉ ବା ନଥାଉ, ଯଦି ଥରେ ସେ ବିଶିଷ୍ଟ ଲୋକ ତାଲିକାରେ ସ୍ଥାନ ପାଇଛନ୍ତି, ସେ ଯାହା କହିବେ ତାହାକୁ ହିଁ ବେଦର ଗାର ବୋଲି ସମସ୍ତେ ମାନି ନେଉଛନ୍ତି। ପୁଣି ଉତ୍ତମେ ଯାହା ଆଚରିବେ, ଇତରେ ତାହାକୁ ପାଳିବେ। ଏହି ନ୍ୟାୟରେ ସାଧାରଣ ନିରୀହ ଲୋକ କିଛି ଜାଣିପାରନ୍ତି ନାହିଁ। ବଡ଼ ବଡ଼ିଆ ଲୋକ ଯାହା ପାଳନ କରନ୍ତି, କହନ୍ତି, ତାକୁ ସେମାନେ ମାନିବାକୁ ବାଧ୍ୟ। ଏଥିରୁ ଜଣାଯାଏ ଯେ ସାଧାରଣ ଲୋକ ଶିକ୍ଷିତ ବା ଅଶିକ୍ଷିତ ଯିଏ ହୁଅନ୍ତୁ ନା କାହିଁକି, ଯେତେବେଳେ କୌଣସି ଉଚ୍ଚସ୍ତରୀୟ ବା ଆଦର୍ଶ ସ୍ଥାନୀୟ ବୋଲି ବିଚାର କରନ୍ତି, ସେ ଯାହା କହନ୍ତି ଓ କରନ୍ତି ତାକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରିନିଅନ୍ତି। ବର୍ତ୍ତମାନ ଜୟନ୍ତୀ ପାଳନ ଆମ ଦେଶରେ ଏକ ଅନ୍ଧାନୁକରଣ ପ୍ରଥା ହୋଇଗଲାଣି। ଏହାକୁ ପରମ୍ପରା ଆଉ କହିବା ନାହିଁ, ପ୍ରଥା ହୋଇଗଲାଣି। ଜୟନ୍ତୀ ଶବ୍ଦର ବିଭିନ୍ନ ଅର୍ଥ ରହିଛି। ଏଠାରେ କେବଳ ଜନ୍ମଦିନ ପାଳନ ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଆମ ଶାସ୍ତ୍ରରେ କେତେକ ନିର୍ଦ୍ଦିଷ୍ଟ ଯୋଗକାରକ ତିଥିକୁ ଜୟନ୍ତୀ ବୋଲି ସ୍ୱୀକାର କରାଯାଇଛି। ବିଶେଷ ଭାବରେ ଶିବରାତ୍ରି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଶ୍ରୀରାମ ନବମୀ, ଚୈତ୍ର ଶୁକ୍ଳ ନବମୀ, ନୃସିଂହ ଜନ୍ମ ବା ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ବାମନ ଜନ୍ମ, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭାଦ୍ର କୃଷ୍ଣ ଅଷ୍ଟମୀ ଏବଂ ଦୁର୍ଗାଷ୍ଟମୀ, ଯାହାକୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ। ଏହି 6ଟି ତିଥି, ଏହି 6ଟି ତିଥି ହେଉଛି ଦେବତାଙ୍କ ଆବିର୍ଭାବ ତିଥି। ଏହି ତିଥିରେ ଯେଉଁ ବ୍ରତ ଉପବାସ ପାଳନ କରାଯାଏ, ଯେଉଁ ପରମ୍ପରା ରହିଛି, ତାହାକୁ ଷଡ଼ଜୟନ୍ତୀ କହନ୍ତି। ଶିବରାତ୍ରି, ଶ୍ରୀରାମନବମୀ, ନୃସିଂହ ଚତୁର୍ଦ୍ଦଶୀ, ବାମନ ଜନ୍ମ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦୁର୍ଗାଷ୍ଟମୀ। ଏହି ଦୁର୍ଗାଷ୍ଟମୀ ଦିନ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ଏହିପରି ଭାବନାରେ ପୌରାଣିକ ମତରେ ଦେବତାଙ୍କର ଆବିର୍ଭାବ ତିଥିକୁ ଶାସ୍ତ୍ରରେ ଷଡ଼୍ ଜୟନ୍ତୀ ବୋଲି କୁହାଯାଏ। ଯେପରି ତ୍ରିଶକ୍ତି ଚତୁର୍ବେଦ, ଦଶଦିକ୍ପାଳ, ଅଷ୍ଟ ରତ୍ନ, ନବଗ୍ରହ, ସେହିପରି ଷଡ଼୍ ଜୟନ୍ତୀ ଏକ ପ୍ରସିଦ୍ଧ ନିପାତନ ସିଦ୍ଧ ଶବ୍ଦ। ପୌରାଣିକ ଦେବତାଙ୍କର ଆବିର୍ଭାବ ତିଥିକୁ ଷଡ଼୍ ଜୟନ୍ତୀ ରୂପେ ପାଳନ କରାଯାଏ। ଏହି ଷଡ଼୍ ଜୟନ୍ତୀ ବ୍ୟତୀତ ଆମେ ଗୀତା ଜୟନ୍ତୀ ଓ ହନୁମାନ ଜୟନ୍ତୀ ପାଳନ କରୁଛୁ। ତାହାର ରହସ୍ୟ ହେଉଛି, ଆମେ ଶ୍ରଦ୍ଧାରେ ଶାଶ୍ୱତ ଗ୍ରନ୍ଥ ଗୀତା ଜୟନ୍ତୀ ଏବଂ ଚିରଞ୍ଜୀବୀ ହନୁମାନଙ୍କ ଜୟନ୍ତୀକୁ ପାଳନ କରୁ। ଏଥିରେ ଶ୍ରୀକୃଷ୍ଣଙ୍କର ବାଙ୍ମୟ ମୂର୍ଚ୍ଛନାର ପ୍ରତୀକ ଶ୍ରୀମଦ୍ ଭଗବତ ଗୀତା ଏବଂ ରୁଦ୍ରାବତାର ଭଗବାନ ଶଙ୍କରଙ୍କ ଆବିର୍ଭାବର ପ୍ରତୀକ ରୂପେ ହନୁମାନ ଜୟନ୍ତୀକୁ ଆମେ ପାଳନ କରୁଛୁ। ଅବଶ୍ୟ କୌଣସି ସ୍ଥାନରେ ଜଗନ୍ନାଥ ଜୟନ୍ତୀ, ଗଣେଶ ଜୟନ୍ତୀ, ବଳଭଦ୍ର ଜୟନ୍ତୀ, ଲକ୍ଷ୍ମୀ ଜୟନ୍ତୀ ଏମିତି ପାଳନ କରାଯାଏ ନାହିଁ। ଜନ୍ମଦିନ ବା କୌଣସି ଲୋକର ବାର୍ଥଡେ ଫଙ୍କସନ୍କୁ ଆମେ ଜୟନ୍ତୀ ବୋଲି ପାଳନ କରିବା ଉଚିତ ନୁହେଁ। ଏହି ରହସ୍ୟକୁ ନ ବୁଝି କେବଳ ଜନ୍ମଦିନ ପାଳନ ଅନୁକରଣରେ ଆଜିକାଲି କେତେକ ସ୍ଥାନରେ ଅତ୍ୟନ୍ତ ଆନୁଗତ୍ୟ ପ୍ରକାଶ କରି ମୃତ ଜୀବିତ ନିର୍ବିଶେଷରେ ଜନ୍ମଦିନକୁ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି। ଏଥିରେ ବୁଦ୍ଧ ଜୟନ୍ତୀ, ନାନକ ଜୟନ୍ତୀ, ମହାବୀର ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ମଧୁ ଜୟନ୍ତୀ, ଲୋକକବି ବୈଷ୍ଣବ ପ୍ରାଣୀ ଜୟନ୍ତୀ, ଅବଶ୍ୟ ମହମ୍ମଦ ଜୟନ୍ତୀ, ଯୀଶୁଖ୍ରୀଷ୍ଟ ଜୟନ୍ତୀ ଏମିତି ଶବ୍ଦ ଆମେ ଦେଖିବାକୁ ପାଉନାହୁଁ। କାଳିଦାସ ଜୟନ୍ତୀ, ବାଲ୍ମୀକି ଜୟନ୍ତୀ ପରି ଅନେକ ମୃତ ଓ ଜୀବିତ ବ୍ୟକ୍ତିଙ୍କ ଜୟନ୍ତୀ ପାଳିତ ହେଉଛି। ଏହି ଧାରା ପ୍ରତିହତ ହେବା ଆବଶ୍ୟକ। ଅବଶ୍ୟ ଅନେକ ସଂସ୍ଥା, ପ୍ରତିଷ୍ଠାନ ଓ ରାଷ୍ଟ୍ରର 25 ବର୍ଷ ପୂର୍ତ୍ତି, 50 ବର୍ଷ ପୂର୍ତ୍ତି, 60 ବର୍ଷ, 75 ବର୍ଷ ପୂର୍ତ୍ତି ସମୟରେ ପ୍ରତିଷ୍ଠା ବା ସ୍ୱାଧୀନତା ଦିବସ ସ୍ମୃତିରେ ରଜତ ଜୟନ୍ତୀ, ହୀରକ ଜୟନ୍ତୀ, ପ୍ଲାଟିନମ୍ ଜୟନ୍ତୀ ପ୍ରଭୃତି ପାଳନ କରାଯାଉଛି। ତେବେ ଜୟନ୍ତୀ କୌଣସି ମୃତ ବା ଜୀବିତ ବ୍ୟକ୍ତିର ପାଳନ କରିବା ଉଚିତ ନୁହେଁ। ଜୟନ୍ତୀ ହେଉଛି ବିଶିଷ୍ଟ ଯୋଗକାରକ ତିଥି, ଯେଉଁଥିରେ କିଛି ଆଧ୍ୟାତ୍ମିକ ସ୍ମୃତି ଚିନ୍ତନ ପାଇଁ ସୁଯୋଗ ମିଳେ। ଏହି ଜୟନ୍ତୀ ଉତ୍ସବ ଏକାଧାରାରେ ଜୟ ଓ ପୁଣ୍ୟ ପ୍ରଦାନ କରିବା ସହିତ ସମସ୍ତ ପାପ ହରଣ କରିବା ପାଇଁ ପ୍ରେରଣା ଦିଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଜୟଂ ପୁଣ୍ୟಂ ଚ କୁରୁତେ ଜୟନ୍ତୀ ମିତିତାଂ ବିଦୁହୁ, ଜୟନ୍ତୀ ନାମସା ପ୍ରୋକ୍ତା ସର୍ବପାପ ହରା ତିଥି। ଆହୁରି ଅନ୍ୟାନ୍ୟ ଅଛି, ବର୍ଣ୍ଣନା ରହିଛି। ତଥାପି ଯେଉଁ ତିଥିରେ ବ୍ରତ ଉପବାସ ଅନୁଷ୍ଠାନ କଲେ ଜୟ ମିଳିବ, ପୁଣ୍ୟ ମିଳିବ ଏବଂ ସବୁ ପାପ ଭାବନା ଦୂରେଇ ଯିବ, ସେହି ପ୍ରକାର ତିଥିକୁ ଜୟନ୍ତୀ କହନ୍ତି। ଏକଥା ସ୍କନ୍ଦ ପୁରାଣ, ତିଥି ପ୍ରକରଣ, ହନୁମତ ଉପାସନା ପଦ୍ଧତି, ଅମରକୋଷ, ଶବ୍ଦ କଳ୍ପଦ୍ରୁମ, ବାଚସ୍ପତ୍ୟମ ଏବଂ ବିଭିନ୍ନ ଅଭିଧାନ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏହା ହେଉଛି ଆମର ସ୍ୱାଭିମାନର ପ୍ରଶ୍ନ। ଆମେ ବିଦେଶୀମାନଙ୍କ ଦ୍ୱାରା ଶାସିତ ହୋଇଥିବାରୁ ସେମାନଙ୍କ ପରମ୍ପରାକୁ ଆମେ ଗ୍ରହଣ କରି ନେଇଛୁ। ଏହା ଦୁଃଖର କଥା। ସାଧାରଣତଃ ଆମେ ଜୟନ୍ତୀ କହିଲେ ଯାହା ବୁଝୁଛୁ, ପ୍ରକୃତ କ୍ଷେତ୍ରରେ ତାହା ଆଚରିତ ହେଉନାହିଁ। ଇଂରାଜୀରେ ଯେଉଁ ଜୁବିଲି ଶବ୍ଦ ଅଛି, ସେଇ ଜୁବିଲି ଶବ୍ଦକୁ ଜୟନ୍ତୀ ବା ଆନିଭର୍ସରୀ, କୌଣସି ସେଲିବ୍ରେସନ୍ ଅର୍ଥାତ୍ ଆନନ୍ଦ ଉତ୍ସବ ପାଳନ କରିବା ପଦ୍ଧତି, ସେହି ଅର୍ଥରେ ଜୁବିଲି ଶବ୍ଦ ପ୍ରାଚୀନ କାଳରୁ ବ୍ୟବହାର କରାଯାଉଥିଲା। ସାଧାରଣତଃ ଶାସନକର୍ତ୍ତାଙ୍କର ସିଂହାସନ ଆରୋହଣ କରିବା ବା ଶାସନ ଗାଦିରେ ବସିବା ବର୍ଷ ପୂର୍ତ୍ତିକୁ ସମ୍ମାନ ଜଣାଇବା ପାଇଁ, ଯେପରିକି 25 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ ଅତିକ୍ରମ କଲେ ଆନନ୍ଦରେ ଗୋଟେ ବାର୍ଷିକ ଉତ୍ସବ ପାଳନ କରୁଥିଲେ। ଇଂରାଜୀରେ ବା ହିବ୍ରୁ ଭାଷାରେ ଏହିସବୁ ତଥ୍ୟ ମିଳେ। ଯେଉଁ ରାଜାଙ୍କର ଯେଉଁ ବର୍ଷ ପୂର୍ତ୍ତି ହୁଏ, 25 ବର୍ଷ ପ୍ରଭୃତି ପୂର୍ତ୍ତି ହୁଏ, ସେହି ସମୟରେ କ୍ରୀତଦାସମାନଙ୍କୁ ମୁକ୍ତି ଦିଅନ୍ତି ଏବଂ ଶାସକଙ୍କର ଜୟଗାନ କରାଯାଏ। ଏହି ଜୟଗାନରୁ ଜୟନ୍ତୀ ଶବ୍ଦ ଆସ୍ତେ ଆସ୍ତେ ଆମ ଭାରତୀୟମାନେ ଗ୍ରହଣ କରିନେଲେ। ସିଲଭର ଜୁବିଲିକୁ ରଜତ ଜୟନ୍ତୀ କହିଲେ। ସେହିପରି 40 ବର୍ଷରେ ରୁବି ଜୁବିଲି ଅଛି, ତାକୁ ମାଣିକ୍ୟ ଜୟନ୍ତୀ କହନ୍ତି। 50 ବର୍ଷରେ ଗୋଲ୍ଡେନ୍ ଜୁବଲି, ସୁବର୍ଣ୍ଣ ଜୟନ୍ତୀ। 60 ବା 75 ବର୍ଷରେ, ତାହା ମଧ୍ୟ କିଛି ସ୍ଥିର ନାହିଁ, କେଉଁ ଅଞ୍ଚଳରେ କ'ଣ ପାଳନ କରାଯାଏ, ତାହାକୁ ହୀରକ ଜୟନ୍ତୀ କହିଲେ। ସାଫେୟାର ଜୁବଲି, କେତେକ ତାକୁ ଗୈରିକ ଜୟନ୍ତୀ କହିଲେ, କେତେକ ତାହାକୁ ଇନ୍ଦ୍ର ନୀଳମଣି ଜୁବୁଲି ମଧ୍ୟ କହିଲେ। ପ୍ଲାଟିନମ୍ ଜୁବୁଲି 70 ବର୍ଷରେ ପାଳନ କରାଯାଏ, କେଉଁଠି 75 ବର୍ଷରେ ପାଳନ କରନ୍ତି। ତାକୁ ଅତି ଶୁଭ୍ର ରସାୟନ ଜୟନ୍ତୀ, ଏହିପରି ଭାବରେ ପାଳନ କରୁଛନ୍ତି। ଏହା ହେଉଛି ଆମର ଏକ ମାନସିକ ଦାସତ୍ୱର ପରିପ୍ରକାଶ। ଜୟଶୀଳା ନାରୀ ବା ଯେଉଁ ନାରୀ କାର୍ଯ୍ୟକ୍ଷେତ୍ରରେ ଜୟ କରି କରି ଚାଲିଛି, ତାହାକୁ ଜୟନ୍ତୀ କହନ୍ତି। ଦେବୀ ଦୁର୍ଗାଙ୍କର ଏକ ପ୍ରତି ନାମ, ପ୍ରତିଶବ୍ଦ ହେଉଛି ଜୟନ୍ତୀ। ପୁରାଣରେ ଇନ୍ଦ୍ରଙ୍କର କନ୍ୟାଙ୍କ ନାମ ଜୟନ୍ତୀ, ସେ ଶୁକ୍ରାଚାର୍ଯ୍ୟଙ୍କର ଧର୍ମପତ୍ନୀ ଥିଲେ। ଜୟନ୍ତୀ ଏକ ସ୍ୱର ବା ଛନ୍ଦ ଲୟର ନାମ। ପତାକାର ନାଁ ଜୟନ୍ତୀ, ବୈଜୟନ୍ତୀ। ଦୁର୍ଗା ପୂଜା ସମୟରେ ଜୟନ୍ତୀ ଲତା ବା ଏକ ଗୁଳ୍ମ ଜାତୀୟ ବୃକ୍ଷର ବ୍ୟବହାର ଦେଖାଯାଏ, ପୂଜା କରାଯାଏ। ସେ ଜୟନ୍ତୀ ହେଉଛି ଗଞ୍ଜେଇ ବା ଭାଙ୍ଗ ପରି ଏକ ମାଦକ ଦ୍ରବ୍ୟ, ସେ ଜୟନ୍ତୀ ଲତାରୁ ପ୍ରସ୍ତୁତ କରାଯାଏ। ସେଇ ଜୟନ୍ତୀର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାର୍ତ୍ତିକୀ, ଅର୍ଥାତ୍ ସନ୍ତାନ ଉତ୍ପାଦନ ପାଇଁ ପ୍ରଚୁର ଔଷଧୀୟ ଗୁଣ ସେଥିରେ ରହିଛି। ଆୟୁର୍ବେଦରେ କୁଷ୍ଠରୋଗ ନିବାରଣ କରିବା ପାଇଁ, ବିଷ ଜ୍ୱାଳା ଦୂର କରିବା ପାଇଁ ସେଥିରେ ଉପାଦାନ ରହିଥିବାରୁ ସେହି ଜୟନ୍ତୀ ବୃକ୍ଷର ବ୍ୟବହାର କରାଯାଏ। ବିଶେଷ କରି ତିଥି, ଏଇ ଯେଉଁ ଜୟନ୍ତୀ ଯୋଗ କହିଲି, ଏ ଶିବରାତ୍ରି, ବାମନ ଜନ୍ମ ପ୍ରଭୃତି ତିଥିରେ ସେଇ ଜୟନ୍ତୀ ଲତାକୁ ସଂଗ୍ରହ କରି ସେ ଆୟୁର୍ବେଦ ବିଶାରଦମାନେ ଔଷଧ ପ୍ରସ୍ତୁତ କରନ୍ତି, ତାହା ଜନସମାଜର କଲ୍ୟାଣ କରେ। ତେଣୁ ସବୁଠାରେ ବିଜୟ ଲାଭ କରାଯାଉଥିବାରୁ ଆମ ସଂସ୍କୃତି ହେଉଛି ଜୟନ୍ତୀ ସଂସ୍କୃତି। କିନ୍ତୁ ଆଜି ଆମେ ପରାନୁସରଣର ବଶବର୍ତ୍ତୀ ହୋଇ ଆମେ ଜୁବିଲି ଶବ୍ଦକୁ ସବୁ କ୍ଷେତ୍ରରେ ଜୟନ୍ତୀ ରୂପେ ପାଳନ କରି ଆସୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏହି ଦୁର୍ଭାଗ୍ୟ ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ସ୍ୱାଭିମାନ ଜାଗ୍ରତ ହେବ ନାହିଁ। ତେବେ ସମସ୍ତଙ୍କର ଜୟ ହେଉ। ଦେବୀ ଦୁର୍ଗା, ମା ଜୟନ୍ତୀ ମଙ୍ଗଳା କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ଓଁ ତତ୍ସତ୍। ନମୋ ନମଃ।